ಇದೆ ಫೋಟೋ ଯାହାକି ଯିଏ ଭୁବନେଶ୍ୱର ପଟ ଭୁବନେଶ୍ୱର ଯିବ ବାଇକ୍ ରହିକି ଆଉ ବସ୍ରେ କି ଅନ୍ୟ କିଛି ଟୁରିଷ୍ଟ ଲୋକ ଗଲେ ସେ ଆସିଲେ ଏଠି ଜାଗାଟା ବିଶ୍ରାମ ନେବା ପାଇଁ ସମୟ ରହିଛି। ଦେଖନ୍ତୁ ଏ ଜାଗାରେ ଆମେ ଆଜି ଦେଖନ୍ତୁ ଗାଇ ଏ ହେଉଛି ଘଟଙ୍ଗା ପାର ହେଲା ପରେ ଗୋଟିଏ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଯାହାକି ଯିଏ ବି ଆସିଲେ ରାସ୍ତାରେ ବସିବା ପାଇଁ ବି ରେଷ୍ଟ ନେବା ପାଇଁ ଜାଗାଟା ହେଇଛି। ତ ଆପଣମାନେ ବି ଆସନ୍ତୁ ଏ ଜାଗା ଦେଖନ୍ତୁ, ଜାଗାରେ ଆସିକି ଟିକେ ରେଷ୍ଟ ନିଅନ୍ତୁ, ପରିବେଶର ଟିକେ ମଜା ନିଅନ୍ତୁ। ଆମେ ବି ଆଜି ଆସିକି ଅଛୁ। ଦେଖନ୍ତୁ ଏଇଟା କେନ୍ଦୁଝରରୁ ଆସିଲା ବେଳକୁ ଯାହାକି କଟକ ଭୁବନେଶ୍ୱର ରାସ୍ତାରେ ଘଟଣା ପାଲିଲା ପରେ ଏଠୁ 5 କିଲୋମିଟର କଥା ହେବ, ଘଟଣା ପାଲିଲା ପରେ ସେ ରାସ୍ତାରେ ପଡ଼େ ଏ ଜାଗାରେ। ଦେଖନ୍ତୁ ଘଟଣା ତାରିଣୀଙ୍କ ମନ୍ଦିର ଫଟୋ ବି ରହିଛି, ମା ତାରିଣୀଙ୍କ ଫଟୋ ରହିଛି। ଏ ଜାଗାଟା ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆମେ ବି ଅଛି, ପହଞ୍ଚିଯାଇଛୁ, ଜାଗାଟା ବହୁତ ସୁନ୍ଦର ଲାଗୁଛି। ବହୁତ ଗୁଡ଼ାଏ ରାସ୍ତା ସାଇଡ଼୍ରେ ହିଁ ଅଛି, ଆପଣମାନେ ବି ଆସିଲେ ଏସବୁ ଜାଗା ଦେଖିବା ପାଇଁ ପାଇବେ। ବହୁତ ପୁରା ଡିଭେଣ୍ଟେଡ଼ ଲାଗୁଛି, ଗଛ ଗୁଡ଼ାରେ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଗଛର ଭିୟୁ କେତେ ଲାଗୁଛି, ବହୁତ ଭଲ ଲାଗୁଛି ମୋତେ। ଆପଣମାନେ ଟିକେ ଆସନ୍ତୁ ଏସବୁ ଜାଗାକୁ, ଦେଖନ୍ତୁ ଉପଭୋଗ କରନ୍ତୁ, ବହୁତ ଭଲ ଲାଗୁଛି। ସ୍ଥାନ କେନ୍ଦ୍ର ପଥ